ଘରୁ ରେଡ଼ି ହୋଇକି ବାହାରୁଛନ୍ତି, ଡୋର୍ ବି ଲକ୍ କରୁଛନ୍ତି। ଅଧା ବାଟରେ ମନେ ପଡ଼ୁଛି, କ'ଣ ମୁଁ ଡୋର୍ ଲକ୍ କରିଛି ତ? ଚଷମା ମୁଣ୍ଡ ଉପରେ ଲଗା ହେଇଛି ଆଉ ଘର ଯାକ ଖୋଜି ବୁଲୁଛନ୍ତି, ଚଷମା କୁଆଡ଼େ ଗଲା? ଚଷମା ବିନା ତ ମୁଁ କିଛି ଦେଖିପାରିବିନି। ସାଙ୍ଗକୁ ଫୋନ୍ କରିବା ପାଇଁକି ସ୍କ୍ରିନ୍ ଅନଲକ୍ କଲେ। ତାପରେ ରିଲ୍ ଦେଖୁ ଦେଖୁ ଭୁଲିଗଲେ, ଆରେ ମୋତେ ତ ସାଙ୍ଗକୁ ଫୋନ୍ କରିବାର ଥିଲା। ବଢ଼ିଆ ଭାବରେ ତରକାରୀ କରୁଥିଲେ, ଲୁଣ ବି ପକାଇଥିଲେ। ଠିକ୍ ଟାଇମ୍ରେ ଭୁଲିଗଲେ, ଆରେ ମୁଁ ଲୁଣ ପକାଇଛି ତ? ଆଉ ଥରେ ଲୁଣ ପକାଇବା କାରଣରୁ ତରକାରୀଟା ଖରାପ ହେଇଗଲା। କ'ଣ ଏଇଭଳି ସିଚୁଏସନ୍ ଆପଣ ଫେସ୍ କରୁଛନ୍ତି? ଆଜିକାଲି ଆପଣ ବେଶୀ ପରିଶ୍ରମ କରୁନାହାନ୍ତି, ଥକୁନାହାନ୍ତି, ତଥାପି ଆପଣ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ କରୁଛନ୍ତି। ଆପଣ କିଛି ସେମିତି କାମରେ ବ୍ୟସ୍ତ ନୁହନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡ ବିଜି ରହୁଛି। ରାତିରେ ଭଲ ନିଦ ହେଇଥିଲା, ତଥାପି ଦିନଯାକ ଅଳସୁଆ ଅଳସୁଆ ଲାଗୁଛି, ଜମା ବି ଫ୍ରେଶ୍ ଫିଲ୍ ହେଉନାହିଁ। ନା, ଆପଣ ପାଗଳ ନୁହନ୍ତି, ନା ଆପଣଙ୍କ ମେମୋରି ଲସ୍ ହୋଇଛି। ହୋଇଥାଇପାରେ ଆପଣ ବ୍ରେନ୍ ଫଗ୍ର ଏକ୍ସପିରିଏନ୍ସ କରୁଥାଇପାରନ୍ତି। ଯେତେବେଳେ ଆମେ poor sleep, overthinking, stress, anxiety, tension ଆଉ ମେଣ୍ଟାଲ ପ୍ରେସର ଦେଇ ଗତି କରିଥାଉ, ସେତେବେଳେ ବ୍ରେନ୍ ଟିକେ ସ୍ଲୋ ହୋଇଯାଏ। ସେଥିପାଇଁ ଆମେ ଛୋଟ ଛୋଟ କଥା ଭୁଲିଯାଉ, କୌଣସି ବି କାମରେ ଫୋକସ୍ କରିପାରୁନୁ, କିଛି ବି କାମ କରିବାକୁ ଇଚ୍ଛା ହୁଏନି, ସବୁବେଳେ ମେଣ୍ଟାଲି ଟାୟାର୍ଡ଼ ଲାଗେ ଆଉ ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ଲାଗିଥାଏ। ବ୍ରେନ୍ ଫଗ୍ କୌଣସି ଡିଜିଜ୍ ନୁହେଁ। ଏହା ଏକ ସିଗ୍ନାଲ, ଯେଉଁଠି ମାଇଣ୍ଡ କହିଥାଏ, ମୋତେ ଟିକେ ରେଷ୍ଟ ଦରକାର।